କିଛିଦିନ ପରେ ଦେଶରେ ପାଳନ ହେବ 76ତମ ସ୍ୱାଧୀନତା ଦିବସ। ଏହାରି ମଧ୍ୟରେ ଭାରତ ଇଂରାଜୀ କବଳରୁ ନିଜକୁ ମୁକ୍ତି କରି ସ୍ୱାଧୀନ ଭାବେ 75 ବର୍ଷ ବିତେଇ ବିଶ୍ୱର ଆଗଧାଡ଼ିରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଏ ଅବସରରେ ଆଜାଦି କି ଅମୃତ ମହୋତ୍ସବ ଦେଶର କୋଣ ଅନୁକୋଣରେ ପାଳନ ହେଉଥିବା ବେଳେ ଯୋଡ଼ା ବ୍ଲକ ଜୁରୁଡ଼ିସ୍ଥିତ ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ DAV ସ୍କୁଲ ପରିସରରେ 500 ଛାତ୍ରଛାତ୍ରୀ ମୁକ୍ତାକାଶ ତଳେ ବସି ରଙ୍ଗ ତୁଳିରେ ଦେଶ ସ୍ୱାଧୀନତାର ଭାବନା ପ୍ରକାଶ କରିଥିଲେ, ଯାହାକି ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଥିଲା। LKG ଠାରୁ ଆରମ୍ଭ କରିକି ସବ୍ ଜୁନିୟର ଏବଂ ଆମର ତାପରେ କ୍ଲାସ 3-5 ଏବଂ 6-8 ଏବଂ 9 ଏବଂ 10 ଏମିତି କରି ଆମର 5 କ୍ୟାଟେଗୋରିରେ ଆମର ପିଲାମାନେ ପାର୍ଟିସିପେଟ କରିଥିଲେ। 451 ଜଣ ପିଲା ଆମର ପାର୍ଟିସିପେଟ କରିଥିଲେ ଏକ ସମୟରେ। ସେମାନେ ସମସ୍ତେ ଆମର ଯେଉଁ ଥିମ୍ ରହିଛି ସ୍ୱାଧୀନତାର, ଯେଉଁ ରହିଛି ରଙ୍ଗ ତୁଳିରେ ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସବ, ଏବଂ ଛୋଟ ପିଲାଙ୍କ ପାଇଁ ଆମେ ଗୋଟେ କରିଥିଲୁ ଯାହା ଦେଖୁଛ ତାକୁ ଆଙ୍କ। ତ ଏଇ ପ୍ରକାର ଦୁଇଟି ବିଷୟକୁ ନେଇକି ଆମର ଆଜିର ଏଇ କମ୍ପିଟିସନ୍ ଥିଲା, ଏବଂ ପ୍ୟାରେଣ୍ଟସ୍ ମାନେ ଉତ୍ସୁକ, ପ୍ୟାରେଣ୍ଟସ୍ ମାନେ ସେମାନଙ୍କ ଉପସ୍ଥିତିରେ ସେମାନେ ନିଜର ପିଲାମାନଙ୍କୁ ଦେଖିଲେ, ସେମାନଙ୍କର ଇମାଜିନେସନ୍ ଏବଂ ସେମାନଙ୍କର ଯେଉଁ କଳାତ୍ମକ ଭଙ୍ଗୀ ଦେଖି ସେମାନେ ନିଜର ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ଏବଂ ମୁଁ ଆଉ ଥରେ ଅଶେଷ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, ଏବଂ ସେମାନେ ଅନୁରୋଧ କରିବି ଯେ ଆଗାମୀ ଦିନମାନଙ୍କରେ ସେମାନେ ଆମର ସ୍କୁଲକୁ ଏବଂ ସ୍କୁଲ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ତାକୁ ସେ ଲୋକଲୋଚନକୁ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। Today our program has been conducted as a 75th Azadi Ka Amrit Mahotsav, and we used to show our creativity with our bras and spread awareness over our nations and to spread awareness in our brotherhood. And we did very much request to our teachers and principals to give a chance to us to show our creativity, and they finally did it. And we gave our creativity and all ideas to did all the students have taken participate in this opportunity, and all have they performed their best in this field। ଡିଭି ସ୍କୁଲ ଅଧ୍ୟକ୍ଷ ସୌମେନ୍ଦ୍ର ନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଦ୍ୟାଳୟର ଏହି ଭିନ୍ନ ଧରଣର କାର୍ଯ୍ୟକ୍ରମକୁ ସ୍ଥାନୀୟ ଏବଂ ଅଭିଭାବକ ମହଲରେ ପ୍ରଶଂସା କରାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଣବ ମହାନ୍ତିଙ୍କ ରିପୋର୍ଟ ଆମ୍ ଟିଭି।